우주로 다케이루 아니 가히키 칸토초 제때로 또 마크레 똥카 노티나 또 보리마노 보고 바스레 소우틸레 세때로 시노 모노 두코 코레키 칸토토로 그래 베프라 또 마크레 베그 버티 똥카 오치 아우 또 보리마노 바스 리베니 아우 또 보리마노 두코레 로이베니 에리키 세마네 오시베 토비하스 아성돈 아직도 허시바시 खुशी मते ही मिली सारी चीज़ दीपक अबे तो तेरे खुशी लगो ने परंतु कितने कला लॉटरी लगी थी चीज़ ठोंका गला पानी बड़ी खर्चा कर दो चीज़ बच्चों ने क्या ये ठोंका देख तो तेरे सोनी ए बाबू चुनी ये तेरे ठोंका देखी मुझे तो तेरे भूली सारी चीज़ देख चंदन तू मते भूली चा मोर दुख कराई तू जिंदगी तो ते भूली नहीं चाहती। चुप। ए, इतनी आसुर। अबे आ। तो पाई भी आ रही थी। मो पाई आ रही थी। मो पाई कौन आ रही थी? तो सांगटा को तो छोट कर दो ना अरे ए टका थी तुमते दया कर छ ए छ ए टका मोर दरकार नहीं रे ए टका मोर कोन तो बाबा घर अटके के बड़े आ रहा नहीं दी ए दुनिया रो सब खुशी मो पकरे छ बाबा बाबा अटके न ए नहीं तू तेरा रूपी धारण को तो मु तेरा रूपी दया आई गला नहीं तो नहीं अब से नहीं को ना बे तू बड़ा बहुत संग अरे वो जीवन लो तू अबे ये तो कतो किसी को आवरी दे मेला आवरी दे मेला संधान तुम मुझे चुप ही कोई ना सतर को तेरा लॉटरी लगी थी जाने चीज़ सोचते को तानो जाने वाला पर्चो तो मुझे तो किसान ही नहीं ओके मम्मू तो मुंदरे हाथ रखी कोई चीज़ मरो सुंदरे लोटेरी लगी चीज़ एमिटी लोटेरी
ଆଉ କାହାର କେବେ ବି ଲାଗି ନଥିବ। ଏବେ ବିଶ୍ୱାସ ହେଲା ତ? ତାହେଲେ କହ, ମୁଁ ସତ କହୁଛି ନା ମିଛ କହୁଛି? ନାଇଁ, ଏବେ ବିଶ୍ୱାସ ହଉଛି ତୁ ସତ କହୁଛ। ଏ ଦୁନିଆର ସବୁ ନାମ ନିୟମ ତୋ ପାଇଁ ମିଛ ହେଇଯାଇପାରେ, ମୁଁ ଏ ଦୁନିଆରେ ତୋ ପାଇଁ ଏକମାତ୍ର ସତ। ଏବେ ମୋର ବିଶ୍ୱାସ ହେଲା ତୋର ହେଇଯାଇଛି। ଏକା ବଞ୍ଚିଛି ଆଉ ଏକା ମରିବି। କହୁଛ କହିଲି କେତେବେଳେ? କିଛି ତ କହିବି ବୋଲି ତମକୁ ଅପେକ୍ଷା କରିଛି। ଚଳୁଛି, ମୁଁ ତମ ନାଁ 10 lakh ବ୍ୟାଙ୍କ ରେ ଡିପୋଜିଟ କରି ଦେଇକି ଆସିଛି। 10 lakh ଦାମଙ୍କର ଲଟେରୀ ଲାଗିଛି ମାଉସ, ଲଟେରୀ ଲାଗିଛି। ତମ ପାଇଁ କେବଳ 10 lakh ନୁହଁ, ମାଉସୀର ହେଲ୍ଥ ଇନ୍ସୁରାନ୍ସ ପାଇଁ 10 lakh ଦେଇଛି, ପୂଜାର ବାହାଘର ପାଇଁ 10 lakh ଆଣିଛି, ହଁ ଆରୋଗ୍ୟ ବ୍ରେନ୍ ଅପରେସନ୍ ପାଇଁ 10 lakh ଡିପୋଜିଟ କରିଦେଇଛି, ହୋଟେଲ କରିବା ପାଇଁ ମତେ 5 lakh ଦେଇଛି। ମାଉସ ଏଥର ଘରେ ଦୁଃଖ ରହିବନି, ସମସ୍ତେ ଆସିବେ, ଏଥର ଖାଲି ଖୁସି ହିଁ ଖୁସି। ଆଉ 5 lakh ବି ବ୍ୟାଙ୍କ ଡିପୋଜିଟ କରିଦେଇଛି। ଛୁଆ ବର୍ଷକୁ ବର୍ଷ ଯେତିକି ବଢୁଥିବ, ବ୍ୟାଙ୍କ ର ଟଙ୍କା ନା ବି ବର୍ଷକୁ ବର୍ଷ ସେତିକି ବଢୁଥିବ। ବାହାଘର ଦିନଠୁ ମୋ ଶାଢୀ ଖଣ୍ଡେ କିଣିକି ଦେଇପାରିବି? ଏ ଶସ୍ତା ଶାଢୀ, ଶସ୍ତା ସ୍ଥାନ, ଶସ୍ତା ସଂକଳ୍ପ, ତମେ କେବଳ ସ୍ଥିର କର୍ତ୍ତବ୍ୟ କରି ଚାଲିଛ। ଆରେ ତମ ସ୍ୱାମୀ ଅଯୋଗ୍ୟ କି ଅପଦାର୍ଥ ନୁହେଁ? ମୋର ଟଙ୍କା ରୂପ ସୁନା ଘୋଡା କିଛି ଦରକାର ନାହିଁ, ମୋର କେବଳ ମୋ ସ୍ୱାମୀ ଦରକାର। ମୁଁ ଠାକୁର ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଅଧାର ସିନ୍ଦୁର ସବୁଦିନ ପାଇଁ ଏମିତି ଦାଉଥାଉ ହିଁ ଚଳୁଥାଉ, ମୋ ହାତର ଶଙ୍କା ଋଣ ଚୁଣ ହଉଥାଉ, ମୋର ଆଉ କିଛି ଦରକାର ନାହିଁ। ତମ କଥା ନିଶ୍ଚୟ ସତ ହବ ତୋ ଅଛି, ତମ ଶଙ୍ଖା ସିନ୍ଦୁରକୁ ତମ ପାଖରୁ କେହି ବି ଅଲଗା କରିପାରିବେନି। ଆରେ ମଶା ନେଇକି ଯିବ ତ ଶଙ୍ଖା ସିନ୍ଦୁର ପିନ୍ଧି। ମୁଁ ତ ସେତିକି ଚାହେଁ ତମରି ଆଖି ସାମ୍ନାରେ ମୋ ଜୀବନ ଚାଲିଯାଉ, ଅହ୍ୟାସୁଲକ୍ଷ୍ମୀ ଏଇ ମୁଁ ମଶା ନେଇକି। ସେମିତି ଭାଗ୍ୟ ବୋଧେ ମୋର ନାହିଁ ତୁଳସୀ, ତୁଳସୀ ମୋତେ ଏବେ ଯିବାକୁ ହବ। ତମେ ଯାଉନି ଆଜି, ଦେଖୁନ ପେଟ ଭିତରେ ଥିବା ଛୁଆଟା ବି ଗୋଡ ହାତ ନେଇ କହୁଛି, ମା ମୋ ବାପାକୁ କୁଆଡେ ଛାଡେ ନା। ଏ ଜାଣିଛ, ଏ ପିଲାଟା ଜନ୍ମ ହବ, ଏ ପିଲାକୁ ତମେ କୋଳରେ ଧରିବ, ଗେଲ କରିବ, darling my life।
ନାହିଁ।